ଝୁଲଣରେ ଝୁଲୁଛନ୍ତି ମଦନ ମୋହନ, ପାଖରେ ଅଛନ୍ତି ଭୂଦେବୀ ଆଉ ଶ୍ରୀଦେବୀ। ଏହି ଯେଉଁ ଝୁଲଣ ଆପଣ ଦେଖୁଛନ୍ତି, ଏହା ତିଆରି ହୋଇଛି ଆଇସ୍କ୍ରିମ୍ କାଠିରେ। ବିଶ୍ୱାସ ହେଉନି ନା, ମାତ୍ର ସତ। ପାଖାପାଖି 10,000 କାଠିରେ ତିଆରି ହୋଇଛି ଏହି ଝୁଲଣ। ଏହାକୁ ତିଆରି କରିଛନ୍ତି ପୁରୀର ସୁସ୍ମିତା ପଟ୍ଟନାୟକ, ନନ୍ଦିନୀ ପଟ୍ଟନାୟକ। ଏହାକୁ ତିଆରି କରିବାକୁ ସେମାନଙ୍କୁ ଲାଗିଛି ପାଖାପାଖି 5 ଦିନ। ଝୁଲଣକୁଞ୍ଜ ଗୋସ୍ୱାମୀ ମଠରେ ପ୍ରଭୁ ମଦନ ମୋହନ ପ୍ରବୁଟ ରାସ କରୁଛନ୍ତି। ଏଥିରେ ଆଇସ୍କ୍ରିମ୍ କାଠି ସହିତ କାର୍ଡବୋର୍ଡ ଏବଂ ବିଭିନ୍ନ ରଙ୍ଗୀନ ପଥରର ବ୍ୟବହାର କରାଯାଇଛି, ଯାହା ଲୋକଙ୍କୁ ଆକର୍ଷିତ ବି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।